ପୁଣି ଦୁଲୁକିବ ବାରବାଟୀ ଷ୍ଟାଡିୟମ। ତେବେ ବାରବାଟୀକୁ ଫେରିଲା ଦିନିକିଆ ମ୍ୟାଚ, ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ହେବାକୁ ଯାଉଛି ଦିନିକିଆ ମ୍ୟାଚ। ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କଟକରେ ଖେଳାଯିବ ଦିନିକିଆ କ୍ରିକେଟ। ଦୀର୍ଘ 2 ବର୍ଷରୁ ଅଧିକ ବ୍ୟବଧାନରେ ପୁଣି ଥରେ ବାରବାଟୀରେ ହେବାକୁ ଯାଉଛି ଦିନିକିଆ କ୍ରିକେଟ ଲଢେଇ। ଆସନ୍ତା ଡିସେମ୍ବର ମାସ 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ ଖେଳାଯିବ। ତେବେ ୱେଷ୍ଟଇଣ୍ଡିଜ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସିରିଜର ଅନ୍ତିମ ମ୍ୟାଚ ବାରବାଟୀରେ ଖେଳାଯିବ। ଏ ନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ଚେୟାରମ୍ୟାନ ଧୀରେନ ପଲେଇ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଗତ 2017 ଜାନୁଆରୀ ମାସ 19 ତାରିଖରେ ଇଂଲଣ୍ଡ ବିରୁଦ୍ଧରେ ଶେଷ ଦିନିକିଆ ମ୍ୟାଚ ଖେଳିଥିଲା ଭାରତ। ତେବେ ଶେଷ ଥର ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 20 ତାରିଖରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ T20 ମ୍ୟାଚ ଖେଳାଯାଇଥିଲା। ଏହା ପରଠାରୁ ବାରବାଟୀରେ ଆଉ କୌଣସି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ ଖେଳାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ପୁଣି ବାରବାଟୀକୁ ଫେରୁଛି ଦିନିକିଆ ମ୍ୟାଚ ଏବଂ ଏହା ୱେଷ୍ଟଇଣ୍ଡିଜ ଆଉ ଭାରତ ମଧ୍ୟରେ ହେବାକୁ ଯାଉଛି ଏବଂ ଏହା ଡିସେମ୍ବର 22 ତାରିଖରେ ହେବାକୁ ଯାଉଛି। ଆଗାମୀ ଡିସେମ୍ବରରେ ହେବ ଦିନିକିଆ ମ୍ୟାଚ ବାରବାଟୀ ଷ୍ଟାଡିୟମରେ। ତେବେ ଏହି ଖବରଟି ଆସିବା ପରଠାରୁ ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଜାଗି ଉଠିଛି ବା ଉତ୍କଣ୍ଠା ସୃଷ୍ଟି ହେଇଛି ଏବଂ ସେମାନେ ୱେଟ୍ କରିଛନ୍ତି କେବେ ଏହି ମ୍ୟାଚ୍ଟି ଆସିବ ଏବଂ ସେମାନେ ତାର ଏନ୍ଜୟ କରିବେ ଏବଂ ତାକୁ ଦେଖିବେ ବୋଲି। ଏବେ ଏହା ଆଗାମୀ ଡିସେମ୍ବର ମାସରେ ଆସିବାକୁ ଯାଉଛି। ଏ ନେଇ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ କେତେ ଖୁସି ଅଛନ୍ତି ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।